ସହିତ ନାଲି କଙ୍କଡ଼ା। ସୁରକ୍ଷା ଅଭାବରୁ ହ୍ରାସ ପାଇବାରେ ଲାଗିଛି ନାଲି କଙ୍କଡ଼ା। ସୁରକ୍ଷା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି। ଓଡ଼ିଶାରେ 480 କିଲୋମିଟରରୁ ଅଧିକ ରହିଛି ସମୁଦ୍ର ବେଳାଭୂମି। ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ଘଞ୍ଚ ଝାଉଁ ଜଙ୍ଗଲ ଏବଂ ବିସ୍ତୀର୍ଣ୍ଣ ବେଳାଭୂମିରେ ନାଲି କଙ୍କଡ଼ାମାନଙ୍କ ଲୁଚକାଳି ଖେଳ, ଯାହାକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ବେଳାଭୂମିରେ ବଣଭୋଜି କରିବା ସହିତ ସକାଳ ସନ୍ଧ୍ୟାରେ ନାଲି କଙ୍କଡ଼ା ଦୃଶ୍ୟକୁ ବେଶ ଉପଭୋଗ କରିଥାଏ ପର୍ଯ୍ୟଟକ, ଯାହା ପାଇଁ ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ହେଲେ ଏହି ସୂକ୍ଷ୍ମ ଜୀବଙ୍କ ସଂଖ୍ୟା ଏବେ କମି କମି ଯାଉଛି। ଏହାର ମୁଖ୍ୟ କାରଣ ହେଉଛି ସୁରକ୍ଷା ଅଭାବ ଏବଂ ବେଳାଭୂମିରେ ଅବାଧ ଯାନବାହନ ଚଳାଚଳ। ଦେଖନ୍ତୁ, ଦୁଃଖର ସହିତ ମୁଁ ଘୋଷଣା କରିବି, ମୋର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ସେମାନେ ପରିବେଶ ଏବଂ ତାଙ୍କର ବେଳାଭୂମିକୁ ଉନ୍ନତ କରିବାରେ ଏବଂ ତାର ପ୍ରତିରକ୍ଷା ବାବଦରେ ଯେତିକି ଖର୍ଚ୍ଚ କରନ୍ତି, ଆମେ ତାର 100 ଭାଗରୁ ଭାଗେ ମଧ୍ୟ କରିପାରୁନୁ। ଆମେ ଦେଖନ୍ତୁ, ତାଳସାରରେ ଯିବେ ଖାଁ ଖାଁ ଲାଗୁଥିବ, ଆପଣ ସେଇ ବେଳାଭୂମି ସେଇ ସମୁଦ୍ର ତଟ ପଶ୍ଚିମବଙ୍ଗରେ ଯିବେ, ନିଶ୍ଚିତ କେହି ନା କେହି ଗୋଟେ ସେ ହୋମଗାର୍ଡ ହେଉ, କନେଷ୍ଟେବଳ ହେଉ, ତାଙ୍କର ସୁରକ୍ଷା ବାହିନୀ ହେଉ, ନିଶ୍ଚିତ ଆପଣଙ୍କୁ ବାରଣ କରିବ, ମୋଟରସାଇକେଲ ନେଇପାରିବେ ନାହିଁ, ଭିତରକୁ କାର୍ ଡ୍ରାଇଭ୍ କରିପାରିବେନି। ଏଇଟା ମୁଖ୍ୟ କାରଣ, କାହିଁକି ସେମାନେ ବଡ଼ ସମ୍ବେଦନଶୀଳ ପ୍ରାଣୀ, ସେମାନେ ଛୋଟିଆ ଛୋଟିଆ ଗାତ କରି ରୁହନ୍ତି, ଯେତେବେଳେ ତା ଉପରେ ଆପଣ ଚାପ ସୃଷ୍ଟି କରିବେ, ଆପଣ ଟ୍ରାକ୍ଟର ତା ଉପରେ ଚଲେଇବେ, ବାଲି ସେଠୁ ଆପଣ ଖନନ କରିବେ, ମୋଟରସାଇକେଲ ନେବେ, କାର୍ ଚଲେଇବେ, ଏତେ ଗୁଡ଼ିକ ଯଦି ଆପଣ ପ୍ରଦୂଷିତ କରିବେ, ସେମାନେ କାହିଁକି ଆସିବେ ସମୁଦ୍ର ବେଳାଭୂମିକୁ? ସେମାନେ ଆଉ କେଉଁ ଜାଗାକୁ ପଳେଇଯିବେ, ତାଙ୍କର ସଂଖ୍ୟା ମଧ୍ୟ ବିଲୁପ୍ତ ପାଇବ। ସରକାର ମଧ୍ୟ ଏହା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ଆଉ ଯେଉଁ ପ୍ରକାର ବେଳାଭୂମି ପୋଲିସ କରାହେଇଛି, ଗୋଟେ ବିଚ୍ ପୋଲିସ ଯେଉଁ କରାହେଇଛି, ସେମାନେ ତୁରନ୍ତ ପଦକ୍ଷେପ ନେବା ଉଚିତ। ପ୍ରଶାସନିକ ସବୁ ଜାଣିଛି, ତାର ରେଷ୍ଟ୍ରିକ୍ସନ୍ର ଯେଉଁ ଗାଇଡ଼ଲାଇନ୍ ଗୁଡ଼ା ତାଙ୍କୁ ବେଶୀ ଜଣା ଅଛି, କିନ୍ତୁ ସେମାନେ ଜାଣିକି ଏସବୁ କରାଉଛନ୍ତି। ଗାଡ଼ି ସେଠି ଯାଇକି ବେଳାଭୂମିରେ ସବୁ ଯେଉଁ ଗାଡ଼ି ଚଲା ହେଉଛି, ତା ଭିତରେ ସବୁ କଙ୍କଡ଼ା ଗୁଡ଼ାକ ଗାତ ବୁଝି ଯାଉଛି, ମରି ଯାଉଛନ୍ତି, ଜୀବହତ୍ୟା ହେଉଛି, କଙ୍କଡ଼ା ନଷ୍ଟ ହେଇଯାଉଛି, କ'ଣ ପ୍ରଶାସନ ଜାଣେନି, ବନ ବିଭାଗ ଜାଣେନି? ବନ ବିଭାଗ ସବୁ କ୍ଷେତ୍ର ଉଦାସୀନତା ତାଙ୍କର, ଏ ଯେମିତି କୁହନ୍ତୁ ଯେଉଁଟାକି ଝାଉଁ ଜଙ୍ଗଲ ନଷ୍ଟ ହେଉଛି, କ'ଣ ପ୍ରଶାସନ ଜାଣେନି, ବନ ବିଭାଗ ଜାଣେନି? ସବୁ ତାଙ୍କରି ମାଧ୍ୟମରୁ ପ୍ରଥମେ ସେଇମାନଙ୍କୁ ଠିକ୍ କଲେ ନିଶ୍ଚିତ ଭାବରେ ଏସବୁ ଜିନିଷର ଉଦ୍ଧାର ହେଇପାରିବ। କଙ୍କଡ଼ା ହେଉଛନ୍ତି ସୂକ୍ଷ୍ମ ଜୀବ, ବେଳାଭୂମି ବାଲିରେ ଛୋଟ ଛୋଟ ଗାତ କରି ରହିଥାନ୍ତି। ହେଲେ ଝାଉଁ ଜଙ୍ଗଲରେ କାଠ ମାଫିଆଙ୍କ ଅବାଧ ପ୍ରବେଶ ଏବେ ନାଲି କଙ୍କଡ଼ାଙ୍କ ବଂଶ ପାଇଁ ବିପଦ ସାଜିଛି। ଏହାସହ ମତ୍ସ୍ୟଜୀବୀମାନେ ମାଛ ଧରିବା ଏବଂ ସମୁଦ୍ର ବେଳାଭୂମିରୁ ମାଫିଆମାନେ ଦିନରାତି ଝୁନୁକ ଜାଲରେ ଛାଣି ଚୋରା ଚାଲାଣ କରିବା ଫଳରେ ଏହି ଜୀବ ଏବଂ ତାଙ୍କ ବସା ଏବେ ବିପଦରେ। ବାଲିଆପାଳ ଡଗରା ବେଳାଭୂମି କହିଲେ ନାଲି କଙ୍କଡ଼ାକୁ ହିଁ ବୁଝାଏ। ସେଠି ଏତେ ସୁନ୍ଦର ନାଲି କଙ୍କଡ଼ା ଦେଖାଯାଆନ୍ତି, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଏବଂ ତା'ର ମଧ୍ୟ ଖ୍ୟାତି ବହୁ ଜାଗାରେ ବଢ଼ୁଛି। କିନ୍ତୁ ଦେଖିବାକୁ ମିଳୁଛି ଯେ ନାଲି କଙ୍କଡ଼ା ଆସ୍ତେ ଆସ୍ତେ ଯେଉଁ ଲୋକଙ୍କର ଯେଉଁ ବ୍ୟବହାର ହେଉଛି ନାଲି କଙ୍କଡ଼ା ପ୍ରତି, ସେମାନେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସୁଛନ୍ତି। କାରଣ ଯେଉଁ ଶାମୁକା ଗୋଟାଉଛନ୍ତି ସେମାନେ ମଧ୍ୟ ତାକୁ କ୍ଷତି କରୁଛନ୍ତି, ଯେଉଁମାନେ ଅବାଧ ମାଛ ଧରୁଛନ୍ତି ସେମାନେ ମଧ୍ୟ କ୍ଷତି କରୁଛନ୍ତି, କେତେବେଳେ କେତେବେଳେ ସବୁ ଜଙ୍ଗଲରୁ କାଠ କାଟିକି ନେଉଛନ୍ତି ଟ୍ରାକ୍ଟର ମାଧ୍ୟମରେ, ସେ ମଧ୍ୟ ନାଲି କଙ୍କଡ଼ା ପାଇଁ କ୍ଷତି ହେଉଛି। ପର୍ଯ୍ୟଟନରେ ଆସୁଥିବା ବା ଏଇ ଲୋକାଲ ଲୋକ ସେମାନେ ମଧ୍ୟ ଅବାଧ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ନାଲି କଙ୍କଡ଼ା ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେଉଛି। ତେଣୁ ସେସବୁକୁ ଯଦି ରୋକାଯାଇପାରିବ, ସରକାର ଯଦି ତା ପାଇଁ କିଛି ବ୍ୟବସ୍ଥା କରିବେ ତା'ର ସୁରକ୍ଷା ପାଇଁ, ତାହେଲେ ହୁଏତ ନାଲି କଙ୍କଡ଼ା ବଞ୍ଚିବ ଏବଂ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଉନ୍ନତି ହେବ। ଆଉ ନାଲି କଙ୍କଡ଼ା ସୁରକ୍ଷା ଦେଉଛୁ, ଆମ ଯେଉଁ ସ୍କ୍ୱାଡ୍ ପିଲାମାନେ ଅଛନ୍ତି କି ଆମେ ଅଛୁ, ଯେତେବେଳେ ପେଟ୍ରୋଲିଂ ଯାଉଛୁ ଆମେ ସୁରକ୍ଷା ପାଇଁ, ତା ପାଇଁ ସାଇନେଜ୍ ବୋର୍ଡ଼ ମଧ୍ୟ ମରାହେଇଛି ନାଲି କଙ୍କଡ଼ାକୁ, ଯେଉଁମାନେ ଟୁରିଷ୍ଟମାନେ ବୁଲିବାକୁ ଆସୁଛନ୍ତି, ଯେଉଁମାନେ ତାଙ୍କୁ କିଛି କ୍ଷତି ନ ପହଞ୍ଚାଇବେ ସେଥିପାଇଁ ଆମେ ଆୱାରନେସ୍ ପାଇଁ ବୋର୍ଡ଼ ଲଗାଇଛୁ। ତା ଛଡ଼ା ଆମ ଯେଉଁ ସ୍କ୍ୱାଡ଼ ଅଛନ୍ତି ଆଉ ଫରେଷ୍ଟ ଗାର୍ଡ ଫରେଷ୍ଟରମାନେ ଯେଉଁ ଆମେମାନେ ଯାଉଛୁ ଯେତେବେଳେ ଡ୍ୟୁଟି, ଆମେ ତାକୁ ସୁରକ୍ଷା ଦେଉଛୁ। ଆଉ ଏହି ସୂକ୍ଷ୍ମ ଜୀବଙ୍କ ବଂଶବୃଦ୍ଧି ଏବଂ ବେଳାଭୂମିର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି ନାଲି କଙ୍କଡ଼ା ଆଉ ଦେଖିବାକୁ ମିଳିବନି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।